ନମସ୍କାର, ମୁଁ doctor Shibaprasad Senapati, SCB medical college, Cuttack, department of general surgery. ଆଜି ଆମେ ଡିଟେଲ୍ସ ଜାଣିବା ଆଲମଣ୍ଡରେ ଲୁଚି ରହିଥିବା ଔଷଧୀୟ ଗୁଣ। ଏଥିରେ ଭରି ରହିଛି healthy fat, fibre, protein, different ଟାଇପ୍ସର minerals ଏବଂ ଅନେକ ଗୁଡ଼ିଏ ଭିଟାମିନ୍ସ। ଭିଟାମିନ୍ସ ଯଦି ଦେଖିବା, ଆଲମଣ୍ଡରେ ପ୍ରଚୁର ପରିମାଣର ଭିଟାମିନ୍ ଇ ରହିଛି। ଭିଟାମିନ୍ ଇ ହେଉଛି ଏକ ଆଣ୍ଟି ଅକ୍ସିଡେଣ୍ଟ। ଆଣ୍ଟି ଅକ୍ସିଡେଣ୍ଟର ଅର୍ଥ ହେଲା ଏହା ଆମ ବଡ଼ିର ସେଲ୍କୁ ଅକ୍ସିଡେଟିଭ୍ ଡ୍ୟାମେଜ୍ରୁ ରକ୍ଷା କରିଥାଏ। ଗୋଟେ ଆଣ୍ଟି ଏଜିଂ ଏଜେଣ୍ଟ ହିସାବରେ ମଧ୍ୟ କାମ କରେ। ନମ୍ବର 2, ଆଲମଣ୍ଡରେ ମୁଫା ବା ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ରହିଛି, ଯାହାକି ଆପଣଙ୍କ ଶରୀରର ବ୍ୟାଡ୍ କୋଲେଷ୍ଟରଲ୍ ବା ଏଲ୍ଡିଏଲ୍କୁ କମାଇଥାଏ ଏବଂ ଗୁଡ୍ କୋଲେଷ୍ଟରଲ୍ ଏଚ୍ ଡି ଏଲ୍କୁ ବଢ଼େଇଥାଏ, so that heart attack, brain stroke ଭଳି ଲାଇଫ୍ ଥ୍ରେଟନିଂ କଣ୍ଡିସନରୁ ମଧ୍ୟ ରକ୍ଷା କରେ। ଗବେଷଣାରୁ ଜଣାଯାଇଛି, ପ୍ରତିଦିନ 3-4ଟି ଆଲମଣ୍ଡ ଖାଇଲେ ଆପଣଙ୍କ ଶରୀରର କୋଲେଷ୍ଟରଲ୍ 12% କମିଯାଇଥାଏ। ନମ୍ବର 3, ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଫଳପ୍ରଦ। ଏଥିରେ ଥିବା ଜିଙ୍କ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ କମାଇଥାଏ, ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼େଇଥାଏ, ଇନ୍ସୁଲିନ୍ ସିକ୍ରେସନକୁ ମଧ୍ୟ ବଢ଼େଇଥାଏ, ସୋ that diabetes ରୋଗୀଙ୍କ ବ୍ଲଡ଼ ସୁଗରକୁ ନିୟନ୍ତ୍ରଣରେ ରଖେ। ନମ୍ବର 4, ଆଲମଣ୍ଡରେ ଥିବା ପୋଟାସିୟମ୍ ଆପଣଙ୍କ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖେ, ହାର୍ଟକୁ ସୁସ୍ଥ ରଖେ। ରିସର୍ଚ୍ଚରୁ ଜଣାପଡ଼ିଛି, ଆପଣ ଯଦି ସପ୍ତାହକୁ ଆଟଲିଷ୍ଟ 5 ଡେଜ୍ 4-5ଟି ପିସ୍ତା ବାଦାମ ଖାଇବେ, ଆପଣଙ୍କର ହୃଦଘାତ ହେବାର ଆଶଙ୍କା 50% କମିଯାଇଥାଏ। ନମ୍ବର 5, ପିସ୍ତା ବାଦାମରେ ମହଜୁଦ ଥିବା କ୍ୟାଲସିୟମ୍ ଆପଣଙ୍କ ହାଡ଼କୁ ଶକ୍ତ ରଖେ, ଦାନ୍ତକୁ ମଜବୁତ କରେ, ଅଷ୍ଟିଓପୋରୋସିସ୍ ଭଳି ପ୍ରୋବ୍ଲେମ୍ ହେବାକୁ ଦେଇନଥାଏ। ନମ୍ବର 6, ଛାତ୍ରଛାତ୍ରୀମାନେ ପ୍ରତିଦିନ ଆଲମଣ୍ଡ ଖାଇଲେ ଏହା ସେମାନଙ୍କର ସ୍ମୃତି ଶକ୍ତିକୁ ପ୍ରଖର କରେ, ପିଲାମାନଙ୍କର ଏକାଗ୍ରତା ବା କନସେନ୍ଟ୍ରେସନ୍ ପାୱାରକୁ ମଧ୍ୟ ବଢ଼େଇଥାଏ। ନମ୍ବର 7, ଯୁବତୀ ଓ ମହିଳାମାନେ ପ୍ରତିଦିନ ଆଲମଣ୍ଡ ଖାଇଲେ ସେମାନଙ୍କ କେଶ ମଜବୁତ ହୋଇଥାଏ, ହେୟାର ଫଲ୍ କମିଯାଏ, ତ୍ୱଚାର ରଙ୍ଗ ସଫା କରିବା ସଙ୍ଗେ ସଙ୍ଗେ ଫେସ୍ର ଗ୍ଲୋଇଂନେସ୍କୁ ବଢ଼େଇଥାଏ। ଏହା ସ୍କିନ୍ର ଡେଡ୍ ସେଲ୍ ସବୁକୁ ବାହାର କରିବାରେ ମଧ୍ୟ ସାହାଯ୍ୟ କରେ। ସ୍କିନ୍ରେ କୁଞ୍ଚନ ବା ରିଙ୍କଲିଂ ଆସିବାକୁ ଦେଇନଥାଏ। ଏହା ପ୍ରାକୃତିକ ଉପାୟରେ ଆପଣଙ୍କ ଶରୀରରେ କୋଲାଜେନ୍ ପ୍ରଡ୍ୟୁସ୍ କରେ। ଓଭରାଲି ଦେଖିବାକୁ ଗଲେ ଆଲମଣ୍ଡ ଆପଣଙ୍କ ସ୍କିନ୍, ହେୟାର, ନେଲ୍ ପାଇଁ ଅତ୍ୟନ୍ତ ହିତକାରୀ। ନମ୍ବର 8, ଗର୍ଭବତୀ ମହିଳାମାନେ ପ୍ରସବ ପର୍ଯ୍ୟନ୍ତ ପ୍ରତିଦିନ ଆଲମଣ୍ଡ ଖାଇଲେ ଶିଶୁର ଶାରୀରିକ ଏବଂ ମାନସିକ ଅଭିବୃଦ୍ଧି ହୋଇଥାଏ। ତେଣୁ ପ୍ରେଗନେଣ୍ଟ ଫିମେଲମାନେ ଆଲମଣ୍ଡ ନିଶ୍ଚୟ ଖାଆନ୍ତୁ। ନମ୍ବର 9, ୱେଟ୍ ଲୁଜ୍ କରିବାରେ ମଧ୍ୟ ସାହାଯ୍ୟ କରେ। ଏଥିରେ ପ୍ରଚୁର ପରିମାଣର ପ୍ରୋଟିନ୍ ଏବଂ ଫାଇବର ରହିଛି, ତେଣୁ ଅଳ୍ପ ଖାଇଲେ ଭୋକ ଲାଗେନି ଏବଂ ଓଭର ଇଟିଂ ହେବାର ଚାନ୍ସେସ୍ କମ୍ ଥାଏ। ତେଣୁ ଏହା ଆପଣଙ୍କର ଓଜନକୁ ନିୟନ୍ତ୍ରଣରେ ରଖେ। ଆଲମଣ୍ଡ ହଜମ ଶକ୍ତି ବୃଦ୍ଧି କରେ, ତେଣୁ ପେଟ ସମସ୍ୟା ଥିଲେ ପ୍ରତିଦିନ 3-4ଟି ଆଲମଣ୍ଡ ଖାଆନ୍ତୁ। ଏହା ଆପଣଙ୍କର ପେଟ ସମସ୍ୟା ଦୂର କରିବ। ନମ୍ବର 10, ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ବଢ଼ାଏ, ଦୃଷ୍ଟି ଶକ୍ତି ବୃଦ୍ଧି କରେ, ନପୁଂସକତା ବା ଇନଫର୍ଟିଲିଟିକୁ ଦୂର କରେ। ଓଭରାଲି ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ବର୍ଦ୍ଧନ ପାଇଁ ଆଲମଣ୍ଡ ଏକ ଫଳପ୍ରଦ ଔଷଧି ଅଟେ। ନମ୍ବର 11, ଆଲମଣ୍ଡ ଆପଣଙ୍କ ଶରୀରକୁ ଟିକେ ଉତ୍ତପ୍ତ ରଖେ। ତେଣୁ ଶୀତ ଦିନରେ ଛୋଟ ପିଲାଙ୍କୁ ବତୁରା ପିସ୍ତାକୁ ବାଟି ମହୁ କିମ୍ବା କ୍ଷୀର ସହିତ ଦେଲେ ଥଣ୍ଡା, ସର୍ଦ୍ଦି, ଜ୍ୱର ସହଜରେ ଧରେ ନାହିଁ। ଆଲମଣ୍ଡ ଖାଇବା ସଙ୍ଗେ ସଙ୍ଗେ ଆପଣ ଆଲମଣ୍ଡ ଅଏଲକୁ ମଧ୍ୟ ଡେଲି ରୁଟିନ୍ କେୟାରରେ ୟୁଜ୍ କରିପାରିବେ। ଆଲମଣ୍ଡ ଅଏଲ ଏକ ଗୁଡ୍ ମଇଶ୍ଚରାଇଜର ହିସାବରେ ମଧ୍ୟ କାମ କରିଥାଏ। ଆଲମଣ୍ଡ ଅଏଲରେ ଏକ ଗୁଡ୍ ଆମାଉଣ୍ଟର ଭିଟାମିନ୍ ଇ ରହିଛି, ଯାହାକି ଆପଣଙ୍କ ସ୍କିନ୍ ପାଇଁ ଅତ୍ୟନ୍ତ ଉପକାରୀ। ଛୋଟ ପିଲାଙ୍କ ଶରୀରରେ ମଧ୍ୟ ଆପଣ ଆଲମଣ୍ଡ ଅଏଲ ମାଲିସ କରିପାରିବେ। ଆଲମଣ୍ଡ ସହ ଆପଣ କିଛି କିସମିସକୁ ମଧ୍ୟ ଭିଜେଇ ଖାଇପାରିବେ। କିସମିସରେ ପ୍ରଚୁର ପରିମାଣର ଆଇରନ୍ ରହିଛି, ଯାହାକି ଯୁବତୀମାନଙ୍କ ରକ୍ତହୀନତା ବା ଏନିମିଆ ଦୂର କରିବାରେ ସାହାଯ୍ୟ କରିବ। ଆଲମଣ୍ଡର ଏତେ ସବୁ ହେଲ୍ଥ ବେନିଫିଟ୍ସ ଜାଣିଲା ପରେ ବର୍ତ୍ତମାନ ଜାଣିବା କେମିତି ଏବଂ କେତେ ଆମାଉଣ୍ଟର ଆଲମଣ୍ଡ ଖାଇଲେ ଏହାର ମ୍ୟାକ୍ସିମମ୍ ବେନିଫିଟ୍ସ ଆପଣ ପାଇପାରିବେ। ପ୍ରତିଦିନ ରାତିରେ 4-5ଟି ଆଲମଣ୍ଡକୁ ପାଣିରେ ଭିଜେଇ ରଖନ୍ତୁ। ସକାଳେ ଏହି ବତୁରା ଆଲମଣ୍ଡର ଚୋପା ଛଡ଼େଇ ଚୋବେଇ ଚୋବେଇ ଖାଲି ପେଟରେ ଖାଆନ୍ତୁ। ମନେ ରଖିବେ, ଚୋପା ଛଡ଼େଇ ଖାଇବେ। କାହିଁକି ନା ବାଦାମର ଏହି ବ୍ରାଉନ୍ ସିଡ୍ କଭରିଂରେ ଫାଇଟିକ୍ ଏସିଡ୍ ରହିଛି, ଯାହାକି ଏହାର ଏବଜର୍ପସନରେ ବାଧା ସୃଷ୍ଟି କରେ। ବେଷ୍ଟ ରିଜଲ୍ଟସ୍ ପାଇବା ପାଇଁ ଆଲମଣ୍ଡକୁ ଖାଲି ପେଟରେ ଖାଇବେ। କାହିଁକି ନା ଆଲମଣ୍ଡ ଯଦି ଆପଣଙ୍କର ପ୍ରଥମ ଖାଦ୍ୟ ହେଲା, ଏହା ଷ୍ଟୋମାକରେ ଥିବା ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଏବଜର୍ପସନରେ ସାହାଯ୍ୟ କରିଥାଏ, ସୋ that କି ଏସିଡ୍ ବାଲାନ୍ସ ହୁଏ ଏବଂ ଏସିଡିଟି ଭଳି ସମସ୍ୟା ମଧ୍ୟ ଦେଖାଯାଏନି। ଆଲମଣ୍ଡ ଆପଣଙ୍କ ବଡ଼ିକୁ ଟିକେ ଉତ୍ତପ୍ତ ରଖେ, ତେଣୁ ସମର ସିଜନରେ ଦିନକୁ 4-5ଟି ଏବଂ ୱିଣ୍ଟର ସିଜନରେ ଦିନକୁ 7-8ଟି ଆଲମଣ୍ଡ ଖାଇପାରିବେ। ଶେଷରେ ଏତିକି କହିବି, ପୂର୍ବ କାଳରେ ଏତେଟା ରୋଗ ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ heart attack, high blood pressure, diabetes, infertility ଭଳି ପ୍ରୋବ୍ଲେମ୍ ବୃଦ୍ଧି ପାଇବାରେ ଲାଗିଛି। ଏସବୁକୁ ପ୍ରତିହତ କରିବାରେ ସାହାଯ୍ୟ କରିବ ଆଲମଣ୍ଡ। ଆଲମଣ୍ଡ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।